ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଯେଉଁ ଦୁଃଖ ଯନ୍ତ୍ରଣା ଦେଇଯାଇଛି ତାକୁ ଭୁଲିବା ଅତି ସହଜ ନୁହେଁ। ଯେଉଁ ଦୁଃଖ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ଆତ୍ମୀୟ ସ୍ୱଜନ, କିଏ ବାପକୁ ହରାଇଛି, କିଏ ପୁଅକୁ ହରାଇଛି, କିଏ ମାଆକୁ ହରାଇଛି, କିଏ ଝିଅକୁ ହରାଇଛି, କିଏ ସ୍ତ୍ରୀକୁ ହରାଇଛି, କିଏ ତା ଛୁଆକୁ ବି ହରାଇଛି। ଯେଉଁ ଦୁଃଖ ଯେଉଁ ବର୍ତ୍ତମାନ ପ୍ରତ୍ୟେକ ଦିନ ଖବର ଆସୁଛି, ଗଣମାଧ୍ୟମରେ ପ୍ରସାରଣ ହେଉଛି, ତା ଦେଖିବା ସହଜ ହେଉନାହିଁ। କାରଣ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାନ୍ଧ ବି ଲାଗୁଛି। କିନ୍ତୁ ଏହାସବୁ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଡିକ୍ଲାର କରାଯାଇଛି, ଯେଉଁମାନେ ମୃତ ହୋଇଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷ ଲକ୍ଷ ଟଙ୍କା ମିଳିବ। କିନ୍ତୁ ଟଙ୍କା କ'ଣ ଫେରାଇ ଦେବ ସେଇ ଯେଉଁ ତାଙ୍କର ସମ୍ପର୍କୀୟମାନଙ୍କୁ, ଯେଉଁମାନେ ଚାଲିଯାଇଛନ୍ତି ସେମାନଙ୍କୁ, ସେମାନେ କ'ଣ ଆଉ ପାଇପାରିବେ? ଯେଉଁ କାଳରାତ୍ରି, ଯେଉଁ ସେଇ ଶୁକ୍ରବାର, ଯେଉଁ 2 ତାରିଖରେ ଯେଉଁ ଘଟଣା ଘଟିଯାଇଛି, ତ ସେଇ ଘଟଣା ପରେ ଯେଉଁ ଦୁଃଖ, ମାନସିକ ଯନ୍ତ୍ରଣା ବର୍ତ୍ତମାନ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ସମ୍ପର୍କୀୟ, ତ ସେମାନେ ଗୋଟେ ଏକ ପ୍ରକାର ମରିକି ବଞ୍ଚିବା ଭଳିଆ। କାହିଁକି ନା ସେମାନଙ୍କ ପାଖରେ ତାଙ୍କର ପୁଅ ନାହିଁ, ତାଙ୍କର ମାଆ ନାହିଁ, କାହା ପାଖରେ ତା ଝିଅ ନାହିଁ, କାହା ପାଖରେ ସ୍ତ୍ରୀ ନାହିଁ, କାହା ପାଖରେ ତା'ର ଛୋଟ ପିଲାଟିଏ ବି ନାହିଁ। ତ ନିଶ୍ଚିତ ଭାବରେ ଦୁଃଖ ଯନ୍ତ୍ରଣାକୁ କିଛିଟା କମ୍ କରିବା ପାଇଁ ଗୋଟେ ମନି ଆକାରରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଦେଉଛନ୍ତି। କିନ୍ତୁ ସେଇ ଯେଉଁ ମନି କୁହାଯାଉଛି, ପଇସା କୁହାଯାଉଛି, ସେଇ ପଇସାଟା କ'ଣ ସେମାନଙ୍କର ସବୁକିଛି ପୂରଣ କରିପାରିବ? ଆଉ ଯେଉଁ କଥା ରହିଛି ବର୍ତ୍ତମାନ ସବୁ କଥାକୁ ନେଇକି ଯେଉଁ ବହୁତ ବଡ଼ ବର୍ତ୍ତମାନ ଗୋଟେ ହାଲ୍ଲା ବି ହେଉଛି, କାରଣ ଶବ ଗୃହରେ ଶବ ବି ମିଳୁନି। ଯେଉଁ ଦିନ ଘଟଣା ଘଟିଥିଲା, ତ ସେଇଦିନ ହିଁ ବାହାନଗା ଏକ ସ୍କୁଲରେ ହିଁ ସବୁ ଶବକୁ ରଖାଯାଇଥିଲା। ତାପରେ ଯେଉଁମାନେ ଯେତିକି ଜଣ ଚିହ୍ନଟ କରିକି ପାଖ ଲୋକ ନେଇଥିଲେ, ଯେଉଁମାନେ ଦୂରରେ ରହିଥିଲେ, ତ ସେଇ ଶବକୁ ହିଁ ଏମ୍ସକୁ ଅଣାଯାଇଥିଲା, ଭୁବନେଶ୍ୱର ଏମ୍ସକୁ। ସେଇ ଏମ୍ସରେ ହିଁ ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ ଅସୁବିଧା ସମସ୍ତଙ୍କୁ ଶବ ଚିହ୍ନିବା ବହୁତ କଷ୍ଟ ହୋଇଯାଉଛି। ଗୋଟିଏ ଶବକୁ ବହୁତ ଦାବିଦାର ରହିଥିଲା ବେଳେ ଗୋଟେ ଗୋଟେ ଶବକୁ କେହି ବି ଦାବିଦାର ରହୁନାହାନ୍ତି। ଆଉ ଗୋଟେ ଗୋଟେ ଲୋକଙ୍କୁ ଶବ ବି ମିଳୁନି, ଫଟୋ ଦେଖାଯାଉଛି, ଫଟୋରେ ଚିହ୍ନା ଯାଉଛି, କିନ୍ତୁ ମିଳୁନାହିଁ। ତ ବହୁତ ଦୁଃଖଦ ଖବର। ଲୋକ ଯେଉଁ ମରିଯାଇଥିବା କଥା, ଯାହା ମୃତ୍ୟୁ ହୋଇଯାଇଥିବା ଯେଉଁ ଯନ୍ତ୍ରଣା, ପୁଣି ମୃତ୍ୟୁ ପରେ ଯେଉଁ ଶେଷ ମୁହୂର୍ତ୍ତ ଯେଉଁ ଶବ ଟିକେ ନେଇକି ଯିବେ ଘରକୁ, ସେତିକି ବି ମିଳୁନି। ବହୁତ କଷ୍ଟ ଲୋକମାନଙ୍କୁ ହେଉଛି, ବହୁତ ଦୂରରୁ ଆସିଛନ୍ତି। ତ ଆପଣ ବହୁତ ପ୍ରକାର ଖବର ଦେଖିଥିବେ ଗଣମାଧ୍ୟମରେ, କେତେ ଲୋକ କାନ୍ଦୁଛନ୍ତି, କିଏ ତା ସ୍ୱାମୀ ପାଇଁ କାନ୍ଦୁଛି, କିଏ ତା ପୁଅ ପାଇଁ କାନ୍ଦୁଛି, କିଏ ତା ଭାଇ ପାଇଁ ମଧ୍ୟ କାନ୍ଦୁଛି। ଶେଷ ମୁହୂର୍ତ୍ତରେ ସେମାନଙ୍କୁ ଶବ ମିଳୁନି। ତ କେତେବେଳେ କାହାକୁ ଶବ ମିଳିଗଲେ, ତ ସେ ଶବର 6-7 ଜଣ ଦାବିଦାର ରହୁଛନ୍ତି। ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉଛି। ଡିଏନ୍ଏ ଟେଷ୍ଟ ପରେ ହିଁ ସତ ବାହାରିଲା ପରେ ଜଣ ଜଣଙ୍କୁ ମିଳୁଛି, ଆଉ ବହୁତ ଜଣ ମଧ୍ୟ ହତାଶ ହେଉଛନ୍ତି। ଏପର୍ଯ୍ୟନ୍ତ ବହୁତ ଜଣଙ୍କୁ ସେମାନଙ୍କର ଶବ ମଧ୍ୟ ମିଳିନାହିଁ। ଶବ କାହିଁକି ମିଳୁନି? ଗୋଟେ କଥା ହେଉଛି, କ'ଣ ରହିଛି ତ୍ରୁଟି, କାହିଁକି ଶବ ମିଳୁନି? କାରଣ ଯାହା ପ୍ରଶାସନ ତରଫରୁ କୁହାଯାଇଛି, ଯେଉଁଦିନ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ତ ସେତେବେଳେ କାହାର ମୁଣ୍ଡ, କାହାର ହାତ, ସବୁକିଛି ଅଲଗା ଅଲଗା ହୋଇଯାଇଥିଲା କିଛି ଶବଙ୍କର। ତ ସେଇ ଶବଙ୍କୁ ଚିହ୍ନିବା, ସେମାନଙ୍କ ପରିବାର ଲୋକଙ୍କୁ ଚିହ୍ନିବା ବହୁତ କଷ୍ଟଦାୟକ ହେଉଛି। ତ ଯେଉଁ ବର୍ତ୍ତମାନ ଲୋକମାନେ କଷ୍ଟ ପାଉଛନ୍ତି, ସେମାନଙ୍କର ଶେଷ ମୃତ୍ୟୁ ହେବା ଜାଣିଲା ପରେ ବି ଶବ ହିଁ ଟିକେ ପାଉନାହାନ୍ତି, ସେମାନଙ୍କୁ କେତେ ମାନସିକ ଭାବରେ କଷ୍ଟ ହେଉଥିବ, ଯନ୍ତ୍ରଣା ହେଉଥିବ, ଏତେ ଦୂରରୁ ଆସିଛନ୍ତି ସେମାନେ। ବହୁତ ଲୋକ ଓଡ଼ିଶା ବିଷୟରେ ବି ଜାଣିନଥିବେ, ଏଠିକି ଯିବା, ସେଠିକି ଯିବା, ଏ ହସ୍ପିଟାଲ, ସେ ହସ୍ପିଟାଲ ଦୌଡ଼ିବା, ସେମାନଙ୍କୁ କେତେ ବି କଷ୍ଟ ହେଉଛି। କିନ୍ତୁ ଏସବୁ ଭିତରେ କ'ଣ ପ୍ରଶାସନ ତରଫରୁ କିଛି ଭୁଲ ରହିଯାଉଛି କି? କାରଣ ଲୋକମାନେ ତ ପ୍ରଥମେ ହରାଇଛନ୍ତି ସେମାନଙ୍କର ସମ୍ପର୍କୀୟକୁ, ତାପରେ ଶବ ପାଉନାହାନ୍ତି। ତ ଯେଉଁ ଗୋଟେ ଗୋଟେ ଶବ ପାଉଛନ୍ତି, ତ ସିଏ ଇଏ ଜଣେ କହୁଛି ଯେ ଏଇଟା ଆମର, ସେଇଟା ଆମର। ତେଣୁ ସେଥିପାଇଁ ଡିଏନ୍ ଟେଷ୍ଟ ମଧ୍ୟ କରାଯାଉଛି। ଡିଏନ୍ ଟେଷ୍ଟ ପରେ ହିଁ ସବୁକିଛି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକଙ୍କର ମିଳୁନାହିଁ ଶବ, ପତ୍ତା ମିଳୁନି। ତ ଏହା ପଛରେ କ'ଣ ରହିଛି କାରଣ? ପ୍ରଶାସନର କିଛି ଭୁଲ ରହୁଛି ନା ଅଲଗା କିଛି କାରଣ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।